ଚିଲିକାରେ ପହଞ୍ଚିଲେ ଅତିଥି, କିଚିରି ମିଚିରି ଶବ୍ଦରେ ମୁଖରିତ ଚିଲିକା। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ। ଚିଲିକାରେ ପର୍ଯ୍ୟଟକଙ୍କ ମନ ମୋହୁଛନ୍ତି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ଧୀରେ ଧୀରେ ଶୀତ ଋତୁର ଆଗମନ ହୋଇଛି। ଏହି ଶୀତ ଋତୁର ଆଗମନରେ ବିଦେଶାଗତ ପକ୍ଷୀମାନଙ୍କର ମରାଳ ମାଳି ନୀଳମ୍ବୁ ଚିଲିକାରେ କୋଳହଳରେ ତାଙ୍କର କିଚିରି ମିଚିରି ଶବ୍ଦ ଉଲ୍ଲିସିତ ହୋଇ ଚିଲିକାକୁ ଦର୍ଶକମାନଙ୍କର ସୁଅ ଛୁଟୁଛି। ଆସନ୍ତୁ ଦେଖିବା ଏଇ ଯେଉଁ କିଚିରି ମିଚିରି ଶବ୍ଦକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ଧାଇଁ ଆସିଛନ୍ତି ଯେଉଁ ପର୍ଯ୍ୟଟକମାନେ, ଏବଂ କିଭଳି ଭାବରେ ସେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଯେଉଁ ପକ୍ଷୀ ସୁରକ୍ଷାକର୍ମୀମାନେ ଅଛନ୍ତି। ଆସନ୍ତୁ ଦେଖିବା ଚିଲିକାରୁ ଏହି ରିପୋର୍ଟ। ମାଇଲ ମାଇଲ ବାଟ ଅତିକ୍ରମ କରି ପହଞ୍ଚିଛନ୍ତି ବିଦେଶୀ ପକ୍ଷୀ। ରଙ୍ଗ ବେରଙ୍ଗର ଏହି ପକ୍ଷୀମାନଙ୍କୁ ନେଇ ଏବେ କଳରବରେ କମ୍ପୁଛି ଚିଲିକା। ବିଦେଶାଗତ ପକ୍ଷୀଙ୍କ ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସହ ପ୍ୟାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସୁରକ୍ଷା ପାଇଁ ପ୍ରସ୍ତୁତ ଅଛି ବନ୍ୟପ୍ରାଣୀ ବିଭାଗ। ଏବେ ତ ନୂଆ ନୂଆ ପକ୍ଷୀମାନେ ଆସୁଛନ୍ତି, ଏବେ 20-25 ଭେରାଇଟିର ମାଇଗ୍ରେଟରୀ ବାର୍ଡ଼ସ ପହଞ୍ଚିଗଲାଣି। ଆଉ କିଛି ରେସିଡେଣ୍ଟ ବାର୍ଡ଼ସ ଅଛନ୍ତି, ପିଙ୍କଟେଲ, ସୋବ୍ଲର, ଗଡ଼ୱାଲ, ଗାର୍ଗିନ, କମନ୍ ଟିଲ୍, କଟନ୍ ଟିଲ୍, ବ୍ଲାକ୍ ଟିଲ୍, ଗୋଡ଼ୁଟି, ଗୁଡ଼୍ ସାଣ୍ଡ ପେପର, ଏହିସବୁ ଭେରାଇଟିର ସବୁ ବାର୍ଡ଼ସ ଆସି ପହଞ୍ଚିଗଲାଣି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପକ୍ଷୀଙ୍କ ସୁରକ୍ଷା ବଳକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20 ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଟାଙ୍ଗି ରେଞ୍ଜରେ 11, ବାଲୁଗାଁ ତଥା ଚିଲିକା ରେଞ୍ଜରେ 4, ନୂଆପଡ଼ା ରେଞ୍ଜରେ 1, ସାତପଡ଼ା ରେଞ୍ଜରେ 2, ରମ୍ଭା ରେଞ୍ଜରେ 2 ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି। ପକ୍ଷୀ ସୁରକ୍ଷା ପାଇଁ କର୍ମଚାରୀମାନେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି। ତାହେଲେ 200 ପାଖାପାଖି ପଳେଇ ଆସିଲେଣି ଭେରାଇଟିର କିନା ଜଣା ପଡ଼ିଲେଣି। ସୁରକ୍ଷା ବ୍ୟବସ୍ଥା ପାଇଁ ସବୁ ଯେଉଁ ଆମର ଗୋଟେ ସ୍ଥାୟୀ କ୍ୟାମ୍ପ ଯେଉଁ ପଡ଼ୁଛି 4 ମାସ ଫରେଷ୍ଟ ବାଲାଙ୍କର, ସେସବୁ ପଡ଼ିଗଲାଣି ସବୁ। ଯିଏ ଯେଉଁଠି କିନା ଯେମିତି ଯିବା କଥା ସେ ସବୁ କିନା ୱାଚର ମାନେ ରହିଛନ୍ତି। ଆମର ପ୍ରତି ବାର୍ଡ ପ୍ରୋଟେକ୍ସନ କ୍ୟାମ୍ପରେ ଆମର ଫରେଷ୍ଟ ଫରେଷ୍ଟ ଗାର୍ଡ ମାନେ ଏନଗେଜ୍ ଅଛନ୍ତି, ଏବଂ ତାଙ୍କ ଭିତରୁ ଆମେ ପ୍ରତି କ୍ୟାମ୍ପରେ ଆମେ ୱାଚର୍ସ ଏନଗେଜ୍ କରିଛୁ ଲୋକାଲ ପର୍ସନ ମାନଙ୍କୁ, ଯେଉଁମାନେ ବାର୍ଡ ମାନଙ୍କର ମୁଭମେଣ୍ଟ ଏବଂ ଯଦି କୌଣସି ଜାଗାରେ କୋଚିଂ ଆକ୍ଟିଭିଟିଜ୍ ହେଉଛି କିମ୍ବା କୌଣସି ଜାଗାରେ ସ୍ମଗ୍ଲିଂ ହେଉଛି କିମ୍ବା କୌଣସି ଜାଗାରେ ହଣ୍ଟିଂ ହେଉଛି, ସେ ଆକ୍ଟିଭିଟିଜ୍ ଏବଂ ଟ୍ରାକିଂ କରିବାରେ ଆମକୁ ହେଲ୍ପ କରୁଛନ୍ତି। ଗତବର୍ଷ ଚିଲିକାକୁ 190 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ରେକର୍ଡରୁ ଜଣାପଡ଼ିଥିଲା। ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ଗଡ଼ୱିଲ, ପିଣ୍ଟେଲ, ଫ୍ଲେମିଙ୍ଗୋ, ଗ୍ରେହେରେନ୍, ପେଲିକାନ, ଗଡ଼ୱିଟ, ଗାର୍ଗ୍ରେନ୍, ୱିଜେନ୍ ପ୍ରଭୃତି ଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରୁହେ ତେବେ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଇଛି। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।